ବାଲି ଖଣି ଚୋରି ରୋକିବାରେ ପ୍ରଶାସନ ବିଫଳ, ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା। ଚିକିତ୍ସାଳୟର କୋଠା ଲୋକାର୍ପଣ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ବାଲି ଖଣି ଚୋରି ରୋକିବାରେ ପ୍ରଶାସନ ବିଫଳ, ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଓ ବୌଦ୍ଧ ନୂତନ ଚିକିତ୍ସାଳୟ କୋଠା ଲୋକାର୍ପଣ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ପୂର୍ବ ସରକାର ଅମଳରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନିର୍ମାଣ ହେଇଥିଲା, ସମ୍ପୂର୍ଣ୍ଣ କାମ ସରି ସାରିଥିଲା, ଉଦ୍ଘାଟନକୁ ବାକି ଥିଲା। ଏ ସମୟରେ ନିର୍ବାଚନ ଆସିଥିଲା, ଯାହାରି ଫଳରେ ଉଦ୍ଘାଟନ ହେଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସରକାର ସେଇ ପୂର୍ବ ଡିଏଚ୍ଏଚ୍ ବୌଦ୍ଧ ହସ୍ପିଟାଲର ବିଲ୍ଡିଂକୁ ରଙ୍ଗ ପରିବର୍ତ୍ତନ କରିଦେଇ ଚୁପ୍ ହେଇ ବସି ରହିଲେ ଏବଂ ଆଶା କରିଥିଲୁ, ବିଶ୍ୱାସ ରଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ଆମର 2 ତାରିଖରୁ 6 ତାରିଖ ଭିତରେ ହେଉଥିବା ମହୋତ୍ସବ ଅବଧି ଭିତରେ ସେ ଆସି ତାକୁ ଉଦ୍ଘାଟନ କରିବେ ଏବଂ ଯାହା ପ୍ରଚାର ପ୍ରସାର ହେଇଥିଲା, 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ବୌଦ୍ଧ ଆସି ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ସେଇଥିପାଇଁ ଲକ୍ଷାଧିକ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଥିଲା, ଫୁଲ ସଜାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଦୁଃଖ ଓ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ ଉଦ୍ଘାଟନ। ଚାରି ଦଫା ଦାବି ନେଇ ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଆଉ ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେବଳ ରଙ୍ଗ ବଦଳେଇ ଦେଲେ ହେବ ନାହିଁ, ମେଡିକାଲର ନୂତନ କୋଠାକୁ ଲୋକାର୍ପଣ କରିବାକୁ ଦାବି କରିଛି ବିଜେଡି। ସେହିପରି ଧାନ ମଣ୍ଡିରେ ଚାଷୀ ଶୀତ କାକରରେ ପଡ଼ି ରହିଛି। ଧାନ କଟିନି ଛଟିନି ଓ ଟୋକନ ସମସ୍ୟା ଲାଗି ରହିଛି। ଆଜି ଚାଷୀ ବୌଦ୍ଧ ଜିଲ୍ଲାରେ ତାଙ୍କ ଧାନ ଗଣ୍ଡିଏ ବିକ୍ରି କରିବା ପାଇଁ ସଂଗ୍ରାମ କରୁଛନ୍ତି। କିଏ ପ୍ରଥମ ଟୋକନ ପାଇଛି ତ କିଏ ପ୍ରଥମ ଟୋକନ ପାଇନାହିଁ, କିଏ ସେ ଦ୍ୱିତୀୟ ଟୋକନ ପାଇନାହିଁ। ଦ୍ୱିତୀୟ ଟୋକନ ପ୍ରାୟ କ'ଣ ସମସ୍ତେ ପାଇନାହାନ୍ତି ଦ୍ୱିତୀୟ ଟୋକନ। ତେଣୁ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ସେମାନେ ଆଜିରେ ଜାଡ଼ ରକ୍ତରେ ସେମାନେ ମଣ୍ଡିରେ ପଡ଼ି ରହିଛନ୍ତି ତାଙ୍କ ଧାନ ଗଣ୍ଡିକ ବିକ୍ରି କରିବା ପାଇଁ ଏବଂ କଟନୀ ଛଟନୀ ପୂର୍ବ ମାନେ ଯେଭଳି ଭାବରେ ଚାଲିଛି, ସେ ନିଶ୍ଚିତ ଭାବରେ ଚାଷୀକୁ ଆଘାତ ଦେଉଛି। ଅନ୍ୟପଟେ ବେଆଇନ ଭାବରେ ବାଲି ଚୋରାଚାଲାଣ ଚାଲିଛି। ଖଣି ବିଭାଗ ଓ ପୋଲିସ ନିରବଦ୍ରଷ୍ଟା ସାଜିଛି। ଉକ୍ତ ସମସ୍ୟା ଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। 110 କିଲୋମିଟର ବ୍ୟାପ୍ତ ମହାନଦୀ ବୌଦ୍ଧ ଜିଲ୍ଲାରେ ସେ ବେଧଡ଼କ ବାଲି ଚୋରା ଚାଲାଣ ଚାଲିଛି। ଗୋଟିଏ ଦୁଇଟି କେବଳ ଲାଇସେନ୍ସ ହୋଲ୍ଡର ଅଛନ୍ତି, କିନ୍ତୁ ଚାରିଆଡ଼େ ଆଜି ଚୋରା ଚାଲାଣ ବାଲି ଜୋରସୋରରେ ଚାଲିଛି। ପ୍ରତୀତ ହେଉଛି, ଯେହେତୁ ମାଇନିଂ ବିଭାଗର ଅଧିକାରୀ କର୍ମଚାରୀ, ପୋଲିସ ବିଭାଗର ଅଧିକାରୀ କର୍ମଚାରୀ ହାତ ବାନ୍ଧି ବସିଛନ୍ତି, ଇଏ ସୂଚିତ କରୁଛି କୋଉଠି ନା କୋଉଠି ୟାଙ୍କର ଜାଣତରେ ସବୁ କିଛି ହେଉଛି। ତେଣୁ ଏ ଦାବି ରହିଲା ଯେ ଚୋରା ଚାଲାଣ ହେଉଥିବା ମହାନଦୀର ବାଲି, ତାକୁ ତୁରନ୍ତ ବନ୍ଦ କରାଯାଉ। ଦାବିପତ୍ର ପ୍ରଦାନ ସମୟରେ ପୌର ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ମିଶ୍ର, ବରିଷ୍ଠ ନେତା ଅଶୋକ କୁମାର ସାହୁ, ସୁବୋଧ କୁମାର ପ୍ରଧାନ, ଅମୃତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବସ୍ତିଆ, ଧୁରୀନ କୁମାର ଦେହୁରୀ, ଯୋଗେଶ୍ୱର ମହାକୁଡ଼, ପଞ୍ଚାନନ ମହାପାତ୍ର, ଅନିକେତ ଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଏନ୍ଟିଭି ଓଡ଼ିଆ। ଆମ ସମସ୍ତଙ୍କର ଡେଭଲପମେଣ୍ଟ। ସାର୍, ପୁରା ମେନ୍ ବଜାର ଉପରେ ସେଟା ସାର୍, ଟୋଟାଲ ବାଲିଟା ଯାଉଛି ଟୋଟାଲ ବଜାର ଉପରେ, ହରଭଙ୍ଗା ସାର୍। ସେଟା ହାଟ ହେଉଛି, ହାଟରେ ଗୋଟେ ଶହ ଶହ ପୁରା ହାୱା ସାର୍ ଯାଉଛି ପ୍ରତିଦିନ। ହାଇସ୍କୁଲ ବି ଅଛି, ସବୁ ଅଛି। ହାଇସ୍କୁଲ। ଗୋଟେ ତା ଭିତରେ ଅଛି। ହାଟ। ପ୍ରତି ମଣ୍ଡେ ସେ ହାଟ। ସବୁଦିନ? ମଣ୍ଡେ ସେ ହାଟ ହେଉଛି। ମଣ୍ଡେ।